ନର୍କର ତିନି ଦ୍ୱାର କାମ, କ୍ରୋଧ, ଲୋଭ। ତୁମର ଯାହା ଦରକାର ତା ପାଇଁ ସଂଘର୍ଷ ନାହିଁ। ଯେଉଁ ମଣିଷର ଚାରିପଟେ ନେଗେଟିଭ୍ ଚିନ୍ତାଧାରାର ମଣିଷ ଥିବେ ସେ ମଣିଷ ଭୁଲ ବାଟରେ ଯିବା ନିଶ୍ଚିତ ହୋଇଯାଏ। ସଂସାରରେ ମୋହ ମାୟା ତ୍ୟାଗ କରିଦିଅ, ଭଗବାନ ମିଳିଯିବେ। ଏହା ସତ୍ୟ ନୁହେଁ, କିନ୍ତୁ ଭଗବାନଙ୍କୁ ପାଇଲା ପରେ ସଂସାରର ଲୋଭ ମାୟା ତମ ମନରୁ ଦୂରେଇ ଯିବ। ନିଜ ଭିତରେ ଭଗବାନଙ୍କୁ ରଖିବାକୁ ଚେଷ୍ଟା କର, ସବୁ କଷ୍ଟ ଦୂର ହୋଇଯିବ। କାରଣ ଭଗବାନ ହିଁ ସତ୍ୟ ଅଟେ। ମଣିଷର ଆବଶ୍ୟକ ପୂରଣ କରିହେବ, କିନ୍ତୁ ମଣିଷର ଇଚ୍ଛା ପୂରଣ କରିବା ଅସମ୍ଭବ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ନିରାଶ ହେବା ତ୍ୟାଗ କର, କାରଣ ଆଶାର ଦୀପ ଆଜି ନାହିଁ ତ କାଲି ନିଶ୍ଚିତ ଜଳିବ। ନିଜକୁ କେବଳ ନିରନ୍ତର ପରିଶ୍ରମ କରିବା ଦରକାର। ବ୍ୟକ୍ତିର କାମ ହେଉଛି କେବଳ ନିଃସ୍ୱାର୍ଥ ଭାବରେ କର୍ମ କରିବା। ସମୟ ଆସିଲେ କର୍ମର ଫଳ ଆଉ ପରିଣାମ ରୂପରେ ମିଳିଯିବ। ଚିନ୍ତା କର ନାହିଁ, ଦୁଃଖ ସମୟରେ ନିରାଶ ହୁଅ ନାହିଁ, କାରଣ ଯେମିତି ବାୟୁମଣ୍ଡଳ ସମୟ ସମୟରେ ବଦଳିଥାଏ, ଠିକ୍ ସେହିପରି ଦୁଃଖ ଆଉ ସୁଖ ବି ବଦଳିଥାଏ। ଯେପରି ଭଗବାନ ବଂଶୀଧର ସୁଦର୍ଶନ ଚକ୍ର ଘୁରୁଥାଏ, ସେହିପରି ସମୟ ଚକ୍ର ବି ବୁଲୁଥାଏ। ସେଥିପାଇଁ ବିନା ଚିନ୍ତାରେ ତୁମର ଲକ୍ଷ୍ୟ ଉପରେ ଧ୍ୟାନ ରଖ ଆଉ କର୍ମ କରିଚାଲ। ଯିଏ ସବୁ ସମୟରେ ସବୁ ପରିସ୍ଥିତିରେ ତୁମ ପାଖରେ ଥାଏ, ତା ପାଖରୁ କେବେ ଦୂରେଇ ଯିବାକୁ ଚେଷ୍ଟା କର ନାହିଁ। ଯେତେବେଳେ ସବୁ ରାସ୍ତା ବନ୍ଦ ହୋଇଯିବ, ସେତେବେଳେ ଭଗବାନ ତୁମକୁ ଗୋଟିଏ ରାସ୍ତା ଦେଖାନ୍ତି, ଯେଉଁ ରାସ୍ତାକୁ କେହି ବନ୍ଦ କରିବା ସମ୍ଭବ ହୋଇନଥାଏ। ଯଦି ତମେ କାହାଠାରୁ ବି ଭଲ ଆଶା କରୁଛ, ତାହେଲେ ତମେ କାହାକୁ ବି ଖରାପ କହି ତାର ଆଶାକୁ ଭାଙ୍ଗ ନାହିଁ। ଯଦି ନେବାକୁ ଇଚ୍ଛା ଅଛି ତାହେଲେ ସଂସ୍କାର ନିଅ, ଆଉ ଯଦି ଦେବାକୁ ଇଚ୍ଛା ଅଛି ତାହେଲେ ଦାନ ଦିଅ। ଯଦି ଛାଡ଼ିବାକୁ ଇଚ୍ଛା ଅଛି ତାହେଲେ ରାଗ, ଗର୍ବ, ଅହଙ୍କାର ଛାଡ଼ିଦିଅ। ଆଉ ଯଦି ପାଇବାକୁ ଇଚ୍ଛା ଅଛି ତାହେଲେ ଭଗବାନଙ୍କର କୃପା ପାଇବାକୁ ଚେଷ୍ଟା କର। ସେଇଟା ହିଁ ସତ୍ୟ। ତମର କର୍ମ ହିଁ ତମର ଭବିଷ୍ୟତ ନିର୍ଦ୍ଧାର କରିବ। ମଣିଷର ସବୁଠାରୁ ବଡ଼ ଶତ୍ରୁ କ'ଣ ଜାଣିଛ? ତାର କେବଳ ଅହଙ୍କାର। ମଣିଷର ସବୁଠାରୁ ବଡ଼ ମିତ୍ର ତାର ନିଜର ବୁଦ୍ଧି ହୋଇଥାଏ। ସେଇ ବୁଦ୍ଧି ଦ୍ୱାରା ହିଁ ସେ ନିଜର ବଡ଼ ବଡ଼ ବିପଦରୁ ରକ୍ଷା ପାଇଥାଏ। ଯିଏ ନିଜକୁ ବଦଳି ପାରିବ, ସେ ସଂସ୍କାରକୁ ବି ବଦଳି ପାରିବ। ନିଜକୁ ନିଜେ ସେତେବେଳେ ଚିହ୍ନି ପାରିବ ଯେତେବେଳେ ସେ ନିଜକୁ ନିଜେ ବୁଝି ବି ପାରିବ। ସ୍ୱପ୍ନ ଦେଖ, ପୁରା କର, ଆଉ ସତ୍ୟତାର ସହିତ ବଞ୍ଚିବାକୁ ବି ଚେଷ୍ଟା କର। ଯୁଦ୍ଧ ହେଉ ଅବା ଜୀବନ, ସଫଳତା କେବଳ ତିନୋଟି ପ୍ରକାର ଅସ୍ତ୍ରରେ ମିଳିଥାଏ। ଏକରେ ହେଉଛି ଧର୍ମ, ଦୁଇରେ ଧୈର୍ଯ୍ୟ, ତିନିରେ ସାହସ। ଏଇ ତିନୋଟି ସବୁବେଳ ପାଇଁ ତୁମ ପାଖରେ ଯଦି ଥିବ, ତାହେଲେ ଜୀବନ ହେଉ ଅବା ଯୁଦ୍ଧ ହେଉ, ଆପଣ ଜିତିବା ନିଶ୍ଚିତ ହୋଇଯାଏ। ଯାହା ତୁମ ସାଙ୍ଗରେ ହୋଇଛି ଭଲ ବି ହେଉଛି, ଯାହା ବି ହେବ ଭଲ ହିଁ ହେବ। ଜୀବନରେ ଯଦି କେତେବେଳେ କେଉଁ ସମୟରେ କାହା ପାଇଁ କିଛି କରିବାର ଅଛି, ତାହେଲେ ଭଲ କରିବାକୁ ଚେଷ୍ଟା କର। କାଲି ଚିନ୍ତା ଆଜି କର ନାହିଁ। ଯାହାକୁ ଈଶ୍ୱର ଏ ପର୍ଯ୍ୟନ୍ତ ସମ୍ଭାଳି ରଖିଛନ୍ତି, ଆଗକୁ ମଧ୍ୟ ସମ୍ଭାଳିବେ। ଅହଙ୍କାର ସେତେବେଳେ ଉତ୍ପନ୍ନ ହୁଏ ଯେତେବେଳେ ଆମେ ଭୁଲିଯାଉ ପ୍ରଶଂସା ମୋର ନୁହେଁ, ମୋ ଗୁଣର କରାଯାଉଛି। ସେହି ସମୟରେ ନିଜର ଅହଙ୍କାର ଉତ୍ପନ୍ନ ହୋଇଥାଏ। ଯିଏ ନିଜକୁ ନିୟନ୍ତ୍ରଣ କରେ ନାହିଁ, ମନ ତାକୁ ନିୟନ୍ତ୍ରଣ କରିନିଏ, ଆଉ ତାହା ପାଇଁ ହିଁ ସେଇ ମନ ତା ପାଇଁ ଶତ୍ରୁ ରୂପେ କାର୍ଯ୍ୟ କରେ। ଯେତେବେଳେ ମଣିଷର ଆବଶ୍ୟକତା ସରିଯାଏ, ସେତେବେଳେ ତାର କଥା କହିବାର ଅଭ୍ୟାସ ମଧ୍ୟ ବଦଳି ଯାଇଥାଏ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ପ୍ରକୃତ ବୁଦ୍ଧିମାନ ସେ ନୁହେଁ ଯିଏ କହି ଜାଣିଛି, ବୁଦ୍ଧିମାନ ସିଏ ଯିଏ ଜାଗା ଦେଖି ଚୁପ୍ ରହି ଜାଣିଛି। ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ, ସବୁ ମଣିଷ ତାର ଭାଗ୍ୟ ନିଜେ ଗଢ଼ିଥାଏ। ତେଣୁ ସବୁ ଜୀବନର ନିର୍ମାତା ମୁଁ। ତୁମେ ତାକୁ କଷ୍ଟ ଦେଇ ମୋତେ କେମିତି ଖୁସି ଦେଇପାରିବ? ସଂଘର୍ଷ ନିଭେଇବା ପାଇଁ ସମୟ ବାହାର କର,
କାରଣ ଏମିତି ନ ହେଉ ଯେ ତୋ ପାଖରେ ସମୟ ଥିବ କିନ୍ତୁ ସମ୍ପର୍କ ନଥିବ। ଯଦି ତୋତେ କିଏ ଦୁଃଖ ଦେଲା ତାହେଲେ ତୁ ଖରାପ ଭାବନା, କାରଣ ଲୋକମାନେ ସେଇ ଗଛକୁ ଟେକା ମାରନ୍ତି ଯେଉଁଥିରେ ଫଳ ମିଠା ହୋଇଥାଏ। ସବୁବେଳେ ଛୋଟ ଛୋଟ ଭୁଲରୁ ବଞ୍ଚିବାକୁ ଚେଷ୍ଟା କର, କାରଣ ମଣିଷ ପାହାଡ଼ରେ ନୁହେଁ ପଥରେ ହିଁ ଝୁଣ୍ଟିଥାନ୍ତି। ଇଚ୍ଛା ପୂରଣ ନହେଲେ ରାଗ ବଢ଼ିଥାଏ, ଆଉ ଇଚ୍ଛା ପୂରଣ ହୋଇଗଲେ ଲୋଭ ବଢ଼ିଥାଏ। ସେଥିପାଇଁ ଜୀବନର ସବୁ ସ୍ଥିତିରେ ଧୈର୍ଯ୍ୟ ରଖିବା ଦରକାର। ଜୀବନର ଅଧା ଦୁଃଖ ସେଇ କାରଣରୁ ଆସେ, କାରଣ ଆମର ଆଶା ବଡ଼ ଥାଇ ଆମେ ପୂରଣ କରି ନ ପାରିଥାଉ। ନିଜକୁ ଏମିତି କର ଯେଉଁଠୁ ତୁମେ ରହିବ ସେଠି ସମସ୍ତେ ତୁମକୁ ଭଲ ପାଇବେ, ଆଉ ଯେଉଁଠୁ ତୁମେ ପଳେଇବ ତୁମକୁ ସମସ୍ତେ ମନେ ପକାଇବେ, ଆଉ ଯେଉଁଠିକୁ ତୁମେ ଯିବ ସେଠି ତୁମକୁ ସମସ୍ତେ ଅପେକ୍ଷା କରିଥିବେ। এই ଭିଡ଼ିଓରେ ଭାଇ ଏତିକି। ଜୟ ଜଗନ୍ନାଥ। ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।